ଆମର ଦିବଂଗତ ନେତା ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ମହାକାଳପଡ଼ା ବିଜୁ ଜନତା ଦଳ ତରଫରୁ ଆଜି ଶ୍ରାଦ୍ଧ ଦିବସ ଏଠି ଟିକରପଙ୍ଗା ପଞ୍ଚାୟତରେ ପାଳିତ ହେଲା। ବିଭିନ୍ନ ପଞ୍ଚାୟତରୁ ପ୍ରତିନିଧିମାନେ ଆସିଥିଲେ। ଆମେ ସମସ୍ତେ ସଂକଳ୍ପିଥିଲୁ କିଭଳି ଭାବରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନ ଦିଗରେ ଆମେ ସମସ୍ତେ ସହାୟକ ହେବୁ। ମହାକାଳପଡ଼ାର ଶ୍ରୀବୃଦ୍ଧି ହେବ, ଓଡ଼ିଶାର ଶ୍ରୀବୃଦ୍ଧି ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି ଏବଂ ବିଧାୟକ ଭାବରେ ମୁଁ ମଧ୍ୟ ରହିଛି। ତେଣୁ ସବୁ ମହାକାଳପଡ଼ାବାସୀଙ୍କର ଆଶୀର୍ବାଦ ଆମେ କାମନା କଲୁ ଆଜି ଦିନରେ। ଆଜି ବିଜୁ ବାବୁଙ୍କର କାର୍ଯ୍ୟକ୍ରମ, ବିଜୁ ବାବୁଙ୍କ ଦେହାନ୍ତ ଦିବସ, କେତେତମ ସତେଇଶତମ ଆଜି ଯେଉଁ ପ୍ରୋଗ୍ରାମରେ ଯେତିକି କୋଳାହଳ ଲୋକ ଅଛନ୍ତି, ନିର୍ବାଚନ ଆଗରୁ ମଧ୍ୟ ବାଜିଛି, ଆପଣ କର୍ମୀ ଭିତରେ କେତେ ଉତ୍ସାହ ଅଛି? କର୍ମୀଙ୍କର ଏତେ ଉତ୍ସାହ ଏଇଟା କଳନା ବି କରିହେବନି। ତେଣୁ ତାକୁ ଆମେ ଭାଷାରେ କ'ଣ କହିବା? ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ସାରା ଭାରତବର୍ଷ ବି ଜାଣିଛି। ତେଣୁ ବିଜୁ ବାବୁଙ୍କ ପାଇଁ ସମସ୍ତେ ମିହମାଳ, ସମସ୍ତେ ଉତ୍ସାହୀ, ସମସ୍ତଙ୍କ ବିଜୁ ବାବୁଙ୍କ ପାଇଁ ସମସ୍ତେ ଆଗ୍ରହ ସହିତ ଏ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ଗ୍ରହଣ କରନ୍ତି। ପୁଣି ଏଥର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଗାଦିସୀନ ହେବେ ବୋଲି ଆଶା କରୁଛି? ଆଜ୍ଞା, ଆମ ଆଖି ଆଗରେ ତ କିଛି କୌଣସି ଦଳ ନାହିଁ, ତେଣୁ ଗୋଟିଏ ଦଳ ସେ ହେଉଛି ନବୀନ ବାବୁଙ୍କ ଦଳ, ବିଜେଡ଼ି ଦଳ। ତେଣୁ ସିଏ ଦଳ ହିଁ ଜିତିବ। ଏଟା ତ ଆଗଥରକ ଯାହା ହେଇଥିଲା ତାଠାରୁ ଆହୁରି ମାନେ ଅଧିକା ହେବ ଏବଂ 100ରୁ ଉର୍ଦ୍ଧ୍ୱ। ଆଗଥରକ 112 ପାଇଥିଲେ, ଏଥରକ 130 ହେବ ବି କହିହେବ ନାହିଁ।